ହ୍ୟାଲୋ ଶୀତ ସକାଳର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତ ଦିନର ସକାଳଟା ଉଠିବାକୁ ସିନା କଷ୍ଟ ହୁଏ, କିନ୍ତୁ ଉଠିଗଲା ପରେ ବହୁତ ଭଲ ଲାଗେ। ତ ଟିକିଏ ଖରା ଆସିଲା ପରେ ଆମେ ଚାଲି ଆସିଥିଲୁ ଗାର୍ଡ଼େନକୁ, ମାଆର ଗାର୍ଡ଼େନ, ଯେଉଁଠି ସବୁ ନୂଆ ନୂଆ ଗଛ, ଗେଣ୍ଡୁ ମଣ୍ଡାର ଯେହେତୁ ସିଜନ୍ ଚାଲିଛି, ନୂଆ ନୂଆ ଗେଣ୍ଡୁ ମଣ୍ଡା ଗଛ ଆଡ଼୍ ହେଇଥିଲା। ତ ତାକୁ ଦେଖୁଥିଲୁ, ତା ସହିତ ଅପରାଜିତା ଗଛର ଫୁଲ ଆଉ ମନ୍ଦାର ଗଛ, ସବୁ ଗଛରୁ ଗୋଟେ ଗୋଟେ ସେ ତା ଗାର୍ଡ଼େନରେ ରଖିଛି ହିଁ ରଖିଛି। ଆଉ ଏଇ ଗାର୍ଡ଼େନର ମୂଳଦୁଆ ଆଜ୍ଞା ମୁଁ ହିଁ ପକେଇଥିଲି। ବାହାଘର ପୂର୍ବରୁ ମୁଁ ହିଁ ଗଛ ଆଣିକି ଲଗେଇଥିଲି। ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ଜୁଇ ଗଛ, ତ ଜୁଇ ଫୁଲ ଦୁଇଟା ଫୁଟିଛି। ଡୁଡୁନକୁ ବି ଏଠିକୁ ଆସିଲେ ତାର ଏଇ ଗାର୍ଡ଼େନରେ ବୁଲିବାକୁ ତାକୁ ବହୁତ ଭଲ ଲାଗେ। ତ ତାକୁ ଟିକିଏ ଫାଙ୍କା ଛାଡ଼ିବ ମାନେ ସେ ଦୌଡ଼ିକି ଆସିକି ଗାର୍ଡ଼େନରେ ଠିଆ ହେଇଯାଇଥିବ। ତ ଲଞ୍ଚ ମେନ୍ୟୁ ଦେଖାଇ ପାରିନଥିଲି, ସନ୍ଧ୍ୟାବେଳେ ଖାଇଥିଲୁ ଟିକେ ଚାଉମିନ, ତାପରେ ମାଆ ରାତିରେ ରୁଟି ଆଉ ସହିତ ଚିଲି କୋବି ବନେଇ ଦେଇଥିଲା, ଖାଇଥିଲି, ରହିଲି। ଜୟ ଜଗନ୍ନାଥ।